हेलो एवरीवन वेलकम बैक टू माय मिनी ब्लॉग। सकाळु समस्ते पूरा रेडी सेडी ହେଇକି ସିଧା ବାହାରି ଗଲୁ ମାମୁଁ ଘରକୁ। ତାପରେ ରାସ୍ତାରେ ଗଲା ବେଳକୁ ମୁଁ ମୋ ଜଗାକୁ ଦର୍ଶନ କରିଥିଲି। ପୁରୀ ନ ଗଲେ କଣ ହେଲା, ଜଗା ମତେ ଏଇଠି ଦର୍ଶନ ଦେଇଦେଲା। ତାପରେ ମୁଁ ମୋ ମାମୁଁ ଘରେ ପହଞ୍ଚି ଯାଇଥିଲି। ସମସ୍ତଙ୍କୁ ଟିକେ ଦେଖା କରିକି ଛୁଆଙ୍କ ସହିତ ଟିକେ ଟାଇମ ସ୍ପେଣ୍ଡ କରିଥିଲି। ହଁ ସାଙ୍ଗମାନେ, ଆଜି ସେଇ 28 ତାରିଖ ଯୋଉ ପରିବାରର ବହୁତ ବଡ଼ ଲସ୍ ହେଇଥିଲା। ହଁ, ଆଜି ସେଇ 28 ତାରିଖ ଭଉଣୀ ଭାଇକୁ ହରେଇଥିଲା ଆଉ ମା ପୁଅକୁ। ପ୍ରତି 28 ତାରିଖ ଆମ ପାଇଁ କାଳ ଦିନ ବୋଲି ଆମେ ଭାବୁ। ଆଜି ଯାଏଁ ଯାହା ବି କରି ଆସିଛୁ ସବୁ ମୋ ଭାଇ ଖୁସି ପାଇଁ। ସେଇଥିପାଇଁ ଆଜି ଗୋଟେ ସୁନ୍ଦର ଜାଗାରେ ଖାଇବା ସହ ସ୍କୁଲ ବ୍ୟାଗର ବ୍ୟବସ୍ଥା ମଧ୍ୟ କରିଥିଲୁ। ସେ ଜାଗାଟା ଥିଲା 100 ବର୍ଷର ପୁରୁଣା ଆଶ୍ରମ। ସେଇ ଛୋଟ ଛୁଆଙ୍କ ପାଇଁ ଚିକେନ ବିରିୟାନୀ ଆଉ ରାଇତାର ପ୍ଲାନିଂ କରିଥିଲୁ। ତାଙ୍କ ଲିଷ୍ଟ ଅନୁଯାୟୀ ସବୁ ଜିନିଷ ତାଙ୍କ ପାଖରେ ନେଇକି ପହଞ୍ଚାଇଥିଲୁ। ସେମିତି କହିବାକୁ ଗଲେ ତ 365 ଦିନ ଛୁଆମାନେ ଖାଉଛନ୍ତି, କିନ୍ତୁ ଯେତେବେଳେ ତାଙ୍କର ଦରକାର ଜିନିଷ ହୁଏ ନା, ସେତେବେଳେ କେହି ବି ଦେଇନଥାନ୍ତି। ତାଙ୍କ କହିବା ଅନୁସାରେ ତାଙ୍କ ସ୍କୁଲ ବ୍ୟାଗ ବହୁତ ହି ଆବଶ୍ୟକତା ଥିଲା। ସେଥିପାଇଁ ଆମେ କିଛିଟା ସ୍କୁଲ ବ୍ୟାଗ ବି ତାଙ୍କ ପାଖରେ ନେଇକି ପହଞ୍ଚାଇଥିଲୁ। ଯେହେତୁ ସେମାନେ ସକାଳୁ ହିଁ ବିରିୟାନୀର ପ୍ରିପାରେସନ୍ କରିଥିଲେ, ସେଥିପାଇଁ ଆମେ ତ କିଛି ଭିଡ଼ିଓ ନେଇପାରିନଥିଲୁ, କିନ୍ତୁ ମୁଁ ଏଇଠି ଆପଣମାନଙ୍କ ପାଇଁ କିଛିଟା ଫଟୋ ସେୟାର କରିଦେଉଛି। ତାପରେ ତାଙ୍କ ପାଖରେ ପହଞ୍ଚିଲା ପରେ ସେମାନେ ଆମ ସହିତ ବହୁତ ଇମ୍ପୋର୍ଟାଣ୍ଟ କଥା ଗୋଟେ ସେୟାର କରିଥିଲେ। ତାଙ୍କ ଛୁଆମାନଙ୍କ ଭିଡ଼ିଓ ନେବା ପାଇଁ ମନା କରିଥିଲେ। କହିଥିଲେ, ମ୍ୟାଡ଼ାମ ଛୁଆମାନଙ୍କର ଭିଡ଼ିଓ ଆମେ ଏଇଥିପାଇଁ ମନା କରୁଛୁ, ତାଙ୍କର ମ୍ୟାଡ଼ାମ କିଛି ଗୋଟେ ଭବିଷ୍ୟତ ଅଛି। ସେମାନେ କୋଉଠି ପରିଚୟ ନ ପାଆନ୍ତୁ ଯେ ତୁ ଗୋଟେ ଆଶ୍ରମରେ ରହୁଥିଲୁ, ତୋର କେହି ପରିବାର ନାହାନ୍ତି ବୋଲି। ଆଉ ସତରେ ସାଙ୍ଗମାନେ, ସେଇଟା ଶୁଣିକି ବହୁତ ହି ଖୁସି ଲାଗିଥିଲା। ଦେନ୍ ତାଙ୍କ କ୍ୟାମ୍ପସରେ ଛୁଆମାନଙ୍କର ବହୁତ ହି ସୁନ୍ଦର ସୁନ୍ଦର ଡ୍ରଇଂ କରିଛନ୍ତି, ସେସବୁ ଜିନିଷ କ୍ୟାପଚର କରିଥିଲୁ। ଦେନ୍ ଆମେ ଘରକୁ ରିଟର୍ନ କରିଥିଲୁ। ତାପରେ ଘରକୁ ଆସି ଛୁଆମାନଙ୍କ ସହିତ ଏମିତି ହସ ମଜା କରିକି କେମିତି ସମୟ ପଳେଇଲା ସେଟା ତ ମୁଁ କହିପାରିବିନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।